ଧନ୍ୟବାଦ ସାଙ୍ଗମାନେ ଭିଡ଼ିଓଟାକୁ ୱାଚ୍ କରିଥିବାରୁ। ବର୍ତ୍ତମାନ ଆମେ ଦେଖିବା ହାତୀର ନରକଙ୍କାଳ। ହାତୀର ଯେଉଁ ଉପର ଚର୍ମଟା ଖୋଲିଦେଲେ ତା ଭିତର ଯେଉଁ ଅଛି ହାଡ଼ ପଞ୍ଜଡ଼ା ଆମେ ସବୁ ଦେଖୁଛୁ। ଏଇଟା ହାତୀଟା ଥିଲା, ସମସ୍ତଙ୍କୁ ମାରୁଥିଲା। ଏ ହାତୀର ନାଁ ହେଉଛି ଶଙ୍କର ହାତୀ, ଦୁର୍ଦ୍ଦାନ୍ତ ହାତୀ ଥିଲା। ଏବଂ ସେ ମରିଗଲା। ମରିଗଲା ପରେ ତା'ର କଙ୍କାଳଟା ଆଣିକି ଏଇ ମ୍ୟୁଜିୟମରେ ରଖାଯାଇଅଛି। ଆଉ ଆମ୍ଭେମାନେ ସମସ୍ତେ ଦେଖୁଅଛୁ ତା ଗୋଡ଼। ଦେଖ ତା ଗୋଡ଼, ଏଇଟା ତା ଆଣ୍ଠୁ, ତା ଏଇଟା ତା ଫଡ଼ିଆ, ଏଇଠି ସେ ଟଟି କରେ। ତା ଲାଞ୍ଜ ଦେଖନ୍ତୁ କେଡ଼ ବଡ଼ ହେଇଛି, ବୋପାଲ କେଡ଼ ବଡ଼। ହଁ ହାତୀଟା ବଡ଼ଟା, ତା'ର ପଞ୍ଜରଟା ଦେଖାଯାଉଛି କିନ୍ତୁ ଛୋଟିଆଟା। ଯାହା ବି ହଉ, ଏଇଟା ଆମର ହାତୀର ଚିତ୍ର। ତା ଦାନ୍ତ ଗୋଜିଆଟେ କେଡ଼ ବଡ଼ ହେଇଛି, ପଶେଇଦେବ ମାନେ ଫିଟିକି ବାହାରିବ। ମ୍ୟୁଜିକ୍ ଟିକେ ଦେଇଦେବା, ଟାଣା। ଏଇଟା ହେଉଛି କ'ଣ, ଏଇଟା କ'ଣ ଗୋଟେ ହେଇଥିବ। ଏଇଟା ହେଉଛି ମଣିଷର, କିନ୍ତୁ ହସୁଛି ଦେଖ, ମରିସାରିଲା ପରେ ମଣିଷ କିନ୍ତୁ ହସେ। ମଣିଷର ହାତ କଙ୍କାଳ, ଏଇଟା ବୋଧେ ମୋତେ ଲାଗୁଛି ମଣିଷଟା 11 ଫୁଟ ଖଣ୍ଡେ ହବ। ଏଇଟା ଗୋଟେ କ'ଣ ଅଛି କଙ୍କାଳଟା, ଏଇଟା ଗୋଟେ, ଏଇଟା ଗୋଟେ କି ଜୀବ, ଆଫ୍ରିକାର ଯିଏ ବୋଧେ ତାକୁ ଆଣିଛନ୍ତି ହେରି ଏଠିକି। ସେ ଓରିଜିନାଲରେ ଏମିତି ଦେଖିବାକୁ ଡୁପ୍ଲିକେଟ୍ରେ ତା ଭିତର ଡ୍ରେସ୍ ଖୋଲିଦେଲେ ଏଇଭଳିଆ। ଇଏ ଗୋଟେ ପକ୍ଷୀଟେ, ଇଏ ଡ୍ରେସ୍ ପିନ୍ଧିନି, ଡ୍ରେସ୍ ଖୋଲିଦେଇଛି, ତା ଇଚ୍ଛା ହେଲେ ପିନ୍ଧିବ। ଏଇଟା ହେଉଛି କୁକୁଡ଼ା, ବୋଧେ ଏଇଟା କୁକୁଡ଼ାଟା, ଓ କୁକୁଡ଼ା ଡ୍ରେସ୍ ପିନ୍ଧି କେମିତି। ଏଇଟା କହୁଛି ଡକ୍, ବତକ, ବତକ ପେଟ ଭିତରେ ଏଇଟା ଅଛି। ଉପତ୍ୟକା, ନାଗାଲାଣ୍ଡ ଉପତ୍ୟକା। ଏଇଠି ଗୋଟେ ମାନେ କ'ଣ କହିଲ, ଗଛ କୋରଡ଼ ଭିତରେ ଏଇଟା ବସିକି ଅଛି ସେମିତି। ଆକୁ ଦେଖୁଛି ମୁଁ 10 ବର୍ଷ ହେଲା, ସେମିତି ବସିକି ଅଛି, ବାହାରୁନି। ଆଉ ପରିବେଶ ଭଲ ଅଛି, ଉଫ୍ ବସିଛି ମନ ଦୁଃଖରେ, କାହିଁକି ବସିଛୁ ରେ, ତାକୁ ଦିଅରେ କ'ଣ ଖାଇବା ପାଇଁ। ଏଇଟା କୁକୁଡ଼ା, କୁକୁଡ଼ା କୁକୁଡ଼ା ବୋଧେ ଅଣ୍ଡା ଦେଇଛି ନା, ତାକୁ ଅନଉଛି, ତାକୁ ଦୁଃଖରେ ଅନଉଛି ସେ କୁକୁଡ଼ାଟା। ଏଇଟା ହେଉଛି ମହୁମାଛି, ମହୁମାଛି, ମହୁମାଛି ଶୁଖିଗଲେ ତାକୁ କେମିତି ଧରିକି ଆଣୁଛନ୍ତି। ମୋତେ ଲାଗୁଛି ଏଇଟା ଚିତ୍ର କରାହେଇଛି ନା, ବି ଓରିଜିନାଲଟା, ଏଇଟା ଓରିଜିନାଲଟା କରିଛନ୍ତି, କେଉଁଠୁ ଆଣି ଉଠେଇକି ଆଣିଛନ୍ତି ଏଇଠି। ଏଇଟା ହେଉଛି ଉଇହଙ୍କା, ଉଇହଙ୍କା, ଏଇଠି ପତ୍ର ଯେମିତି ଲାଗୁଛି, ଏମିତି ଜୀବନ ଜୀବନ୍ତ ପତ୍ର, ପୁରା ନ୍ୟାଚୁରାଲ ଲାଗୁଛି। ଆହ ମଜା ଲାଗୁଛି ଦେଖିବା ପାଇଁ, ଏତେ ଜୀବନ୍ତ କେମିତି ହେଇପାରିବ। ଏଇଠି ମହୁମାଛି ମହୁ ସଂଗ୍ରହ କରିକି ଆଣିକି ରଖେ। ଏଇଟା ହେଉଛି ସେଇ ଜାଗାଟା ତ ନରକଙ୍କାଳ। ଏଇଟା ଦେଖନ୍ତୁ, ଏଠି ସାପ ପୁରା ଜଙ୍ଗଲର ଗୋଟେ ଆ ଭିତରକୁ ପଶିଯିବେ ମାନେ, ତମେ ଭାଇ ମୁଁ ଗୋଟେ ଜଙ୍ଗଲ ଭିତରକୁ ପଶି ଆସିଛି। ଅହିରାଜ ହୁଙ୍କା ଏଇଠି ସବୁ ଅଛି, ମାନେ ଭିତରଟା ପୁରା ନ୍ୟାଚୁରାଲ, ପୁରା ଶବ୍ଦ ବି ଆସୁଥିବ। ଏଇଠି ହରିଣ ଅଛି, ଏଇଠି କୁକୁଡ଼ା ଅଛି, ଆଉ ମୟୂର ଅଛି, ସେପଟେ ଗୋଟେ ହରିଣ। ମାନେ ତମେ ଯାଇଛ ଯେମିତି ପାଣି ସେ ଯାଉଛି, ତମେ ଯେମିତି ଜଙ୍ଗଲ ଭିତରେ ପଶିଯାଇଛି, ତମେ ତମ ଭାବିବ ଯେମିତି ଯାଉଛି ପାଣି ପିଇବି। ଏଇଠି ପୁରା ଆକାଶକୁ ଲମ୍ବିଛି ଗଛ ଗୁଡ଼ାକ, ଜାଗା ଅଲଗା ପ୍ରକାର ଜାଗା। ଆଉ ପିକନିକ୍ ଯିବା ଦରକାର ନାହିଁ, ଏଇଠି ଯାଇକି ବୁଲିଯିବ ମ୍ୟୁଜିୟମ୍, ପୁରା ଲାଗିବ ତମକୁ ଯେମିତି ସତ ସତ। ଏଇଠି କ'ଣ ଗୋଟେ, ଏଇଟା କ'ଣ କିଏ ଜାଣିବ।